ନମସ୍କାର, ସସ୍ମିତା ଟ୍ୟୁଟୋରିଆଲ୍ କ୍ଲାସେସ୍କୁ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ବନେଇକିନା ଆଣିଛି। ଆପଣ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ ଏବଂ ମୋର ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜି ପଢ଼ିବା ଓଡ଼ିଆ ବ୍ୟାକରଣ, ଠିକ୍ ଅଛି, ଯେଉଁଟା କମ୍ପିଟେଟିଭ୍ ଏକ୍ଜାମ୍ରେ ନିହାତି ଆସୁଛି ଏବଂ ଓଡ଼ିଆ ବ୍ୟାକରଣର ବିପରୀତାର୍ଥବୋଧକ ଶବ୍ଦ ବିଷୟରେ ଆଜି ଆମେ ପଢ଼ିବା। ଚାଲନ୍ତୁ ଦେଖିବା। ଯେପରିକି ଅକ୍ଳାନ୍ତ ଗୋଟେ ଶବ୍ଦ, ତାର କ୍ଳାନ୍ତ ବିପରୀତାର୍ଥବୋଧକ ଶବ୍ଦ। ଅକ୍ଷତର କ୍ଷତ, ଅଗ୍ରର ପଶ୍ଚାତ୍। ସେହିପରି ଅଗ୍ରଜର ଅନୁଜ, ଅତୀତର ଭବିଷ୍ୟତ, ଅର୍ଥର ଅନର୍ଥ, ଅଧମର୍ଣ୍ଣର ହେଉଛି ବିପରୀତାର୍ଥବୋଧକ ଶବ୍ଦ ଉତ୍ତମର୍ଣ୍ଣ। ନେକ୍ସଟ, ଅକୃତଜ୍ଞର କୃତଜ୍ଞ, ଅକ୍ଷମର ବିପରୀତାର୍ଥବୋଧକ ଶବ୍ଦ କ୍ଷମ, ଅକ୍ଷମର କ୍ଷମ, ଅଗ୍ରର ମୂଳ, ଅଗ୍ରଗାମୀର ଅନୁଗାମୀ, ଅଜ୍ଞର ବିଜ୍ଞ, ଅତ୍ରର ତତ୍ର, ଅଧମର ଉତ୍ତମ, ଅଧିକର ହେଉଛି ଅଳ୍ପ, ଊଣା, ଅନଧିକ, ଅନନ୍ତର ଶାନ୍ତ, ଅନୁଗ୍ରହର ନିଗ୍ରହ। ସେହିପରି ନେକ୍ସଟ, ଅନୁରାଗର ବିପରୀତାର୍ଥବୋଧକ ଶବ୍ଦ ବିରାଗ, ଅପରାଧୀର ନିରପରାଧୀ, ଅପାୟର ଉପାୟ, ଅପୂର୍ବର ସାଧାରଣ, ଅପର୍ଣ୍ଣର ଗ୍ରହଣ, ଅଭିଜ୍ଞର ଅନଭିଜ୍ଞ। ନେକ୍ସଟ, ଅମୀରର ଫକୀର, ଅସୁରର ସୁର, ଆକର୍ଷଣର ବିକର୍ଷଣ, ଆକୁଞ୍ଚନର ପ୍ରସାରଣ, ଆଗମନର ନିର୍ଗମନ ବା ପ୍ରତ୍ୟାଗମନ, ଆଜ୍ଞାର ଅବଜ୍ଞା। ନେକ୍ସଟ ଦେଖିବା, ଆଦାନର ପ୍ରଦାନ, ଆଦ୍ୟର ପ୍ରାନ୍ତ, ଆନନ୍ଦର ବିଷାଦ ବା ନିରାନନ୍ଦ, ଆବରଣର ନିରାବରଣ, ଆବାହନର ବିସର୍ଜନ, ଆବିଳର ଅନାବିଳ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ମୁଁ ନେଇକି ଆସିବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ